ଯୁଡେ ପିଲା ଦଉଥିଲି ଯୁଡେ ପିଲା ଦଉଥିଲେ ଘର ଘର ଢୁକି ଢୁକି କରି ଆମେ ପଛାନ ହୋଇ ପାଉ କେନ କେନ ଚିହ୍ନା ଶଙ୍କ ଚିହ୍ନା ଶଙ୍କ ଚିହ୍ନା ଶଙ୍କ ଚିହ୍ନା ଭୋଟ ଘିନି ଆଉଛନ୍ କେ ଭୋଟ ବୋଲେ ପଇସା ଦେଇ ଭୋଟ ଘିନୁଛ ହଜାରେ ଟଙ୍କା କେବେ ଦେଇଥିଲେ କାଣା ଦେଇଥିଲେ ଚିରକୁଟ ଦେଖାଲି ବୋଲେ ହଜାରେ ଟଙ୍କା ଦେଲେ ଆପଣ ଚିରକୁଟ ଦେଖାଲେ କି କେନ ଦଲ ବାଲା ଦେଲେ ହଜାରେ ଟଙ୍କା କାହିଁ ଯେ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଘିନିକି ନଉଛନ୍ ବୋ ଅଧା ଲୋକେ ନାଇଁ ସେ ସିଲିପଟା ଭି ଧରିକିରି ପଲେଇଛନ୍ ହେନ୍ତା କହିଲେ ସିଧା ଯାଉଛେ ପଟି ହଁ ଡବଲ ଡବଲ ଦେଇ ଦେଇକିରି ଘିନି ଘିନି ନଉଛନ୍ ତାହାକୁ ଇ ଶଙ୍ଖ ବାଲା ହାରବାର ଲାଗି ଏନ୍ତା ଡରେ ଏନ୍ତା କରୁଛନ୍ କେ ଦେଖିଛି କାନ୍ତା କରୁଛନ୍ ଯେ ହେଲେ ଆମେ କହି ପାରମା ଆମର ତ ନେଇ ଯାଇଛନ୍ ଲିସ୍ ମାନେ ପଇସା ଖାଲି 10 ବଜାତି ଦେମୁ ବୋଲିକିରି ସେ ଲିସ୍ ବି ନାଇଁ କି ସେ ପଇସା ବି ନାଇଁ ସିଧା କହିଦେଲା ଯାଉଛେ ପଟିଆ ଇନକେ ଆସିଲେ ଆର ଚିନି ଦେଇକିରି ଯାଇଛ ଆମେ ଶୁଣିଲୁ ବୋଲେ ଆଇଲୁ ବୋଲେ ତାମେ ଗଲୁ ଶଙ୍ଖ ବାଲେ କାଲି ଆଇକରି ତଲପଡାରେ କହିଲେ ଯେ ଆମେ ପଇସା ବାଟମୁ ସେମାନେ ଏଛେନ ଆସିକରି ଉପର ପଡାରେ କାଁ କରି ଦୁଇ ଥର ଡବଲ ପଇସା କାରଣ ରାତି ବି ଆଣିଛନ୍ ପଇସା ଉପର ପଡା ଲୋକ ଆଉ ସକାଳେ ବି ଆସିକରି ଶଙ୍ଖ ବାଲେ ପଇସା ବାଟିଲେ ବୋଲେ ତଲପଡା ଲୋକ କାହିଁ ଗଲେ ଭୋଟ ତ ସବୁଆଡୁ ପାଇବା ବୋଲେ ଖାଲି ଉପର ପଡା ଲୋକ ଭୋଟ ଦେବେ କାଁ ହେଟା ମତେ କହୁନ୍ କାଣା କରବ ଭାବୁଛ କାଣା କରମୁ ଆମେ ଯେନ୍ତା କହିଛୁ ଆମେ ସେଟା ପୁରା ହଉ ତ ଭୋଟ ଦେମୁ ଆମକୁ ପଇସା ଦରକାର ନାହିଁ ହଜାରେ ଟଙ୍କା ପାଇଲେ ବୋଲେ ପାଇଛ ତ ହଜାରେ ହଜାରେ ପଟା ହଉଛେ ନା ତ ଆମେ କହୁଛୁ ଆମକୁ ଦରକାର ନାହିଁ ପଇସା ଆମେ ଯେନ୍ ଆମର ଖୁମା ନାହିଁ ଆଉ ରାସ୍ତା ଘାଟ ନାହିଁ ନ ସେଟା ଆମକୁ ଦରକାର ଅଛେ କରିଦଉ ଆମକୁ ପଇସା ଦରକାର ଏଇଠି ଦେଖିପାରୁଥିବେ ମାନେ ଏ ଯୋଉ ଜାଗା ରହିଛି ଏଇଠି ସମ୍ବଲପୁରରେ ଟଙ୍କା ବଣ୍ଟା ଚାଲିଛି ଆଉ ଯେତେବେଳେ ଟଙ୍କା ବଣ୍ଟା ଚାଲିଛି ଦୁଇ ଗୋଷ୍ଠୀ ମହାମୁହି ହେଇଛନ୍ତି ଉପରପଡା ଆଉ ତଳପଡା ଦୁଇ ଗୋଷ୍ଠୀ ଯେତେବେଳେ ମହାମୁହି ହେଇଛନ୍ତି ତାଙ୍କ ଭିତରେ ପଇସାକୁ ନେଇକି ଭାଗବାଟ ଛିନ୍ଦି ପାରିନାହିଁ ଆଉ ଯେତେବେଳେ କ୍ୟାମେରା ଲେନ୍ସରେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା କଏଦ ହେଇଛି ଏ ଜାଗା ଛାଡ଼ି ଯୋଉ ରହିଛନ୍ତି ଯୋଉମାନେ ଅଛନ୍ତି ଘର ଘର ବୁଲି ବର୍ତ୍ତମାନ ଜାଗା ଛାଡ଼ିକି ପଳେଇ ଯାଉଛନ୍ତି ମୁଁ କ୍ୟାମେରାମ୍ୟାନ୍ ବାଦଲକୁ ଏବଂ ଶୁଭଙ୍କୁ କହିଲି ଟିକେ ଭିଜୁଆଲ ଦେଖେଇବେ ଲୋକ ପଇସା ଦେଖିକି ଭୋଟ ଘିନୁଛ ହଜାରେ ଟଙ୍କା ପାଇଲେ ବୋଲେ ପାଇଛ ତ ହଜାରେ ହଜାରେ ପଟା ହଉଛେ ନା ତ ଆମେ କହୁଛୁ ଆମକୁ ଦରକାର ନାହିଁ ପଇସା ଆମେ ଯେନ୍ ଆମର ଖୁମା ନାହିଁ ଆଉ ରାସ୍ତା ଘାଟ ନାହିଁ ନ ସେଟା ଆମକୁ ଦରକାର ଅଛେ କରିଦଉ ଆମକୁ ପଇସା ଦରକାର ଏଇଠି ଦେଖିପାରୁଥିବେ ମାନେ ଏ ଯୋଉ ଜାଗା ରହିଛି ଏଇଠି ସମ୍ବଲପୁରରେ ଟଙ୍କା ବଣ୍ଟା ଚାଲିଛି ଆଉ ଯେତେବେଳେ ଟଙ୍କା ବଣ୍ଟା ଚାଲିଛି ଦୁଇ ଗୋଷ୍ଠୀ ମହାମୁହି ହେଇଛନ୍ତି ଉପରପଡା ଆଉ ତଳପଡା ଦୁଇ ଗୋଷ୍ଠୀ ଯେତେବେଳେ ମହାମୁହି ହେଇଛନ୍ତି ତାଙ୍କ ଭିତରେ ପଇସାକୁ ନେଇକି ଭାଗବାଟ ଛିନ୍ଦି ପାରିନାହିଁ ଆଉ ଯେତେବେଳେ କ୍ୟାମେରା ଲେନ୍ସରେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା କଏଦ ହେଇଛି ଏ ଜାଗା ଛାଡ଼ିକି ଚାଲି ଯାଇଛନ୍ତି ବିଜେଡିର କିଛି ଯୋଉ ରହିଛନ୍ତି ଯୋଉମାନେ ପଇସା ବାଣ୍ଟୁଛନ୍ତି ଘର ଘର ବୁଲିକି ସେମାନେ ବର୍ତ୍ତମାନ ଜାଗା ଛାଡ଼ିକି ପଳେଇ ଯାଉଛନ୍ତି जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।